ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ଜଗନ୍ନାଥ। ଆଜି ଗୋଟେ କାହାଣୀ ଶୁଣିବା, ଯାହାର ନାଁ ହେଉଛି ଅଧିକ ଧନୀ। କଥାଟିଏ ଯାଯାବର। ଦିନେ ଜଣେ ବିତ୍ତଶାଳୀ ଭଦ୍ର ବ୍ୟକ୍ତିଙ୍କୁ ଜଣେ ଅନିସିନ୍ଧୁସୁ ଯୁବକ ପଚାରିଲେ, "ମହାଶୟ, ଆପଣଙ୍କଠାରୁ ବଡ଼ ଧନୀ କେହି ଥିବା ଜାଣିଛନ୍ତି କି? " ଭଦ୍ରବ୍ୟକ୍ତି ଉତ୍ତର ଦେଲେ, "ହଁ, କେବଳ ଜଣେ। " ତା'ପରେ ସେ ନିଜ ଜୀବନର ଏକ ଘଟନା ସମ୍ପର୍କରେ କହିଲେ। ସେତେବେଳେ ସେ ବିତ୍ତଶାଳୀ ନ ଥିଲେ। ଏକ ଦୋକାନରେ ସଜାଯାଇଥିବା ପତ୍ରପତ୍ରିକାଗୁଡ଼ିକ ଉପରେ ଆଖି ପକାଉଥିଲେ। ଗୋଟିଏ ପତ୍ରିକା ଆକର୍ଷିତ କରିବାରୁ ଜାଣିବାକୁ ଚାହିଁଲେ। ହେଲେ ପତ୍ରିକାଟି କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନ ଥିଲା। ପତ୍ରିକା ବିକ୍ରି କରୁଥିବା ବାଳକ ଜଣକ ତାଙ୍କ ହାତରେ ପତ୍ରିକାଟି ଧରାଇଦେଲେ। 3 ମାସ ପରେ ପୁଣି ଥରେ ଏକାଭଳି ଘଟିଲା। ଅଚିହ୍ନା ସତ୍ତ୍ୱେ ପଇସା ନ ଦେଇ ଭଦ୍ରବ୍ୟକ୍ତି ସେହି ବାଳକଠାରୁ ପତ୍ରିକା ଖଣ୍ଡିଏ ପାଇଲେ। ପ୍ରାୟ 20 ବର୍ଷ ବିତିଗଲା। ବାଳକଟିକୁ ସେ ଭୁଲି ନ ଥିଲେ। ଯଦି ଇତିମଧ୍ୟରେ ସେ ବିପୁଳ ସମ୍ପଦର ଅଧିକାରୀ ମଧ୍ୟ ହୋଇସାରିଥିଲେ। ଦିନେ ବାଳକଟିକୁ ଖୋଜି ପାଇଲେ। ସେ ଯୁବକ ହୋଇସାରିଥିଲା। ଭଦ୍ରବ୍ୟକ୍ତି ପଚାରିଲେ, "ମୋତେ ଚିହ୍ନିଛ? " ଯୁବକ କହିଲେ, "ଆପଣଙ୍କୁ କିଏ ନ ଜାଣେ? " ଭଦ୍ରବ୍ୟକ୍ତି କହିଲେ, "ବହୁ ବର୍ଷ ପୂର୍ବେ ଯେତେବେଳେ ତୁମେ ବାଳକ ଥିଲ, ମୁଁ ଦୁଇ ଦୁଇ ଥର ପଇସା ନ ଦେଇ ତୁମଠାରୁ ପତ୍ରିକା ପାଇଥିଲି। ମୁଁ ଏବେ ପ୍ରତିଦାନରେ ତୁମକୁ କିଛି ଦେବା ପାଇଁ ଚାହୁଁଛି। ତୁମେ ଯାହା ଚାହଁ ମାଗିପାର। " ଯୁବକ କହିଲେ, "ମୋ'ଠାରୁ ସେତେବେଳେ ଆପଣ ଯାହା ପାଇଥିଲେ, କେବେହେଲେ ଭରଣା କରିପାରିବେ ନାହିଁ। " ଭଦ୍ରବ୍ୟକ୍ତି ବିସ୍ମିତ ହୋଇଗଲେ। ଯୁବକ କହିଲେ, "ସେତେବେଳେ ମୁଁ ଅତି ଗରିବ ଥିବା ସତ୍ତ୍ୱେ ଦେଇଥିଲି। ଆପଣ ବିତ୍ତଶାଳୀ ହେବା ପରେ କୌଣସି ଭାବେ ତା'ର ପ୍ରତିଦାନ ଦେଇପାରିବେ ନାହିଁ। ସେହି ଲୋକ ହିଁ ମୋ'ଠାରୁ ଅଧିକ ଧନୀ। ଆଜି ପାଇଁ ଏ କାହାଣୀଟି ଏତିକି। ପୁଣି ଦେଖା ହେବ କାଲି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଷ୍ଟୋରି ଟିକେ ଭଲସେ ଟିକେ ସେୟାର କରନ୍ତୁ। କମେଣ୍ଟ ଲାଗୁଛି ମୋତେ, କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ କାଲି। ବାଏ। ଜୟ ଜୟ ଜଗନ୍ନାଥ। ସରି, ବାଏ ନୁହେଁ।